ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଲ ବିହାରୀ ବାଜପେୟୀଙ୍କ ବାୟୋପିକ୍ ମେ ଅଟଲ ହୁ ମୁଭିର ଫାଷ୍ଟ ଲୁକ୍ ରବିବାର ରିଲିଜ୍ ହୋଇଛି। ଲୋକପ୍ରିୟ ଅଭିନେତା ପଙ୍କଜ ତ୍ରିପାଠୀ ବାଜପେୟୀଙ୍କ ଭୂମିକାରେ ଅଭିନୟ କରିବେ। ଫିଲ୍ମରେ ପଙ୍କଜଙ୍କର ପ୍ରଥମ ଲୁକ୍କୁ ଅଟଳଙ୍କ ଜୟନ୍ତୀରେ ରିଲିଜ୍ କରାଯାଇଛି। ଫାଷ୍ଟ ଲୁକ୍ରେ ସେ ଧୋତି କୁର୍ତ୍ତା ପିନ୍ଧିଥିବା ନଜର ଆସିଛନ୍ତି। ପଙ୍କଜ ତ୍ରିପାଠୀ ଏହି ପୋଷ୍ଟର କ୍ୟାପସନ୍ ହିନ୍ଦୀରେ ଲେଖିଛନ୍ତି ଯେ ଶ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟଙ୍କର ବାୟୋପିକ୍ରେ ମୁଁ କାମ କରୁଛି। ଏଭଳି ମହାନ ବ୍ୟକ୍ତିତ୍ୱଙ୍କ ଚରିତ୍ର କରିବାକୁ ମୋତେ ସ୍ଥିର ଏବଂ ସଂଯମତା ରକ୍ଷା କରିବାକୁ ପଡ଼ିଥିଲା। ଆଶା କରୁଛି ମୋର ଏହି ଚରିତ୍ରକୁ ଦର୍ଶକ ପସନ୍ଦ କରିବେ। ଆଉ ମୁଁ ଅତ୍ୟନ୍ତ ଖୁସି ଅଛି ଯେ ଏଭଳି ମହାନ ବ୍ୟକ୍ତିତ୍ୱଙ୍କ ଚରିତ୍ରରେ ପଦାର୍ପଣ କରୁଛି। ମୁଁ ଏଥିପାଇଁ କୃତଜ୍ଞ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରବି ଯାଦବ। ବାୟୋପିକ୍କୁ ନେଇ ପଙ୍କଜ କହିଛନ୍ତି ଯେ ଏଭଳି ରାଜନେତାଙ୍କୁ ପରଦାରେ ଚିତ୍ରଣ କରିବା ମୋ ପାଇଁ ସୌଭାଗ୍ୟର ବିଷୟ। ସେ କେବଳ ଜଣେ ରାଜନେତା ନୁହନ୍ତି, ବରଂ ସେ ଜଣେ ଉତ୍ତମ ଲେଖକ ତଥା ପ୍ରଖ୍ୟାତ କବି ଥିଲେ। ତାଙ୍କ ବାୟୋପିକ୍ରେ କାମ କରିବା ମୋ ଭଳି ଜଣେ ଅଭିନେତାଙ୍କ ପାଇଁ ବହୁତ ବଡ଼ ଗୌରବର କଥା। ସୂଚନା ଥାଉ କି ବାଜପେୟୀ 1996ରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ସଂସଦର ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ବିଜେପି ଅସମର୍ଥ ହୋଇଥିଲା, ଫଳରେ ତାଙ୍କୁ 13 ଦିନ ମଧ୍ୟରେ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାପରେ ସେ ଦ୍ୱିତୀୟ ଏବଂ ତୃତୀୟ ଥର ପାଇଁ ପୁଣି 1998 ଏବଂ 1999ରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 2018 ଅଗଷ୍ଟ 16ରେ ତାଙ୍କର ପରଲୋକ ଘଟିଥିଲା। ଏଥିରେ ସାରା ଦେଶ ତାଙ୍କ ପାଇଁ କାନ୍ଦିଥିଲା। ସେ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।